ସେ ପାଗିଳିକୁ କେମିତି ବୁଝେଇବି କି କଥା ନହେଲେ ହୃଦୟରେ ପ୍ରେମ କମ୍ ହୁଏନି ବରଂ ଆହୁରି ବଢ଼ିଯାଏ। ଯାହା ମୁଁ ତୁମକୁ ଦେଇଛି ତାହା ଆଉ କାହାକୁ ଦେବିନି। ମୁଁ ତୁମର ଥିଲି, ତୁମର ଅଛି, ଆଉ କେବଳ ତୁମର ହୋଇ ରହିବି। ତୁମଠୁ ଗୋଟିଏ କଥା ଶୁଣିବା ପାଇଁ ମୁଁ ଅପେକ୍ଷା କରିଛି। ଥରେ କୁହନା କି ମୋ ବିନା ତୁମେ ବି ରହିପାରୁନ ବୋଲି। ଯଦି କିଛି ଭୁଲ ହୋଇଯାଉଛି ତ ମୋତେ ଗାଳି ଦିଅ, ହେଲେ ମୋ ଉପରେ ଅଭିମାନ କରନି। ଚେଷ୍ଟା ତ ବହୁତ ଲୋକ କରିଥିଲେ, ହେଲେ ସେ ତୁ ଥିଲୁ ଯିଏ ମୋ ହୃଦୟରେ ରହିଗଲୁ। ଦୁଃଖରେ ହସିଲା ବାଲାର ଆଖିରେ ଲୁହ ଦିଆଯାଏନି, ଲହରୀକୁ ସମୁଦ୍ରରେ ମିଳାଯାଏନି। ଯିଏ ଆପଣାର ସିଏ ଆପେ ଆପେ ଆପଣାର ହୋଇଯାଏ, ଜବରଦସ୍ତି କାହାକୁ ନିଜର କରାଯାଏନି।